ମମୁଟା ଭାଇ ଗୁଡ୍ ମର୍ଣ୍ଣିଂ। ଗୁଡ଼ ଉପରେ ଗୁଡ଼ ରଖିକି ଗୁଡ଼ ଖାଇକି ସାଙ୍ଗରେ କହିଛୁ ଗୁଡ୍ ମର୍ଣ୍ଣିଂ। ଶୁଣ ନା, ମୁଁ କହୁଥିଲି ଯେ ଆଉ କଲେଜରେ ଯାଇ କ'ଣ କରିବା, ଆଉ କ୍ଲାସ ଫ୍ଲାସ୍ ଏକା ତ ହଉନାହିଁ, କ'ଣ କହୁଛୁ? ଆରେ କ୍ଲାସ ନ ହଉ, ଆରେ ଯାଇକି ଖଟିଟା ପକେଇବା, ଆଉ ଜାଣିଛ ତ ସୁନ୍ଦର ସୁନ୍ଦର କ'ଣ ସୁନ୍ଦର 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 ତମେ ତ ଖାଲି ନେଗେଟିଭ କଥା ନେଲ। ଆରେ ମୁଁ ସୁନ୍ଦର ସୁନ୍ଦର ଶୁଣୁନ, ଗାର୍ଡେନକୁ ଦେଖିବା କଥା କହୁଛି ବା। ହଉ ତୁମେ ଲାଇନ ଟିକେ ଥାଅ, ମୁଁ ଟିକେ ଶୁକ ଭାଇ ଆଉ ସଞ୍ଜୟ ଭାଇ ଟିକେ କୋଳଟା ମାରିଦେବ। ହଉ ହଉ ମାର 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 ହଉ ମାର ହଉ ମାର କଲେଜ ଆସିବନି ବି ଦେଖା। ଆରେ ସମସ୍ତେ ଆସ, କଲେଜ ଆସ, ଘରକୁ କଣ ଜାଣିବେ, ଆମେ ସମସ୍ତେ କଲେଜ ଯାଉଛେ, ପାଠ ପଢୁଛେ ବୋଲିକା, କଣ ଘର ଭଳି ଜାଣିପାରିବେ, ଆମେ ଆସିକି ଖଟି କରୁଛେ ବୋଲିକା। ଠିକ କହିଛ ମିତାଇ, ତମର ଯାଅ ଖଟି ପକାଅ, ମୁଁ ଟିକେ ଯାଉଛି, ମୋ ସେ ଅଲଗା କାମରେ ଅଛି ଟିକେ ଯାଉଛି। ହଉ ତାହେଲେ କାଲିଠୁ ଆସ, ବହୁତ ମଜା ହବ ନା, କ'ଣ କହୁଛ ସତ? ହଉ ଠିକ ଅଛି ଠିକ ଅଛି, ତମେ ଯାହା କହୁଛ, ହଉ ଯିବା ତାହେଲେ କାଲିଠୁ ଯିବା। ଠିକ ଅଛି ଠିକ ଅଛି, ହଉ ତାହେଲେ ହଉ ହଉ ରହିଲି। ହଁ ହଉ କଣ ହେଇଛି ରାସ୍ତାର ବୁଲା କୁକୁର ଗୁଡା, ତମ ଘର ଲୋକ ଭାବି ଗୁଡ଼ାଇଛନ୍ତି ନା ରେ ଭାଇ? ଏଇଟା ବୁଲା କୁକୁର ନୁହେଁ, ଜର୍ମାନ ସେପଟ। ଜର୍ମାନ ସେପଟ କାହିଁ? ମୁଁ ଜୀବନ ଜର୍ମାନ ସେପଟ ଦେଖିନି। ନାଇଁ ନାଇଁ, ସେଟା କୁକୁର ଫୁକୁର କିଛି ନୁହେଁ, ଆଉ ସେ ଝିଅ ତା ବାପା ମୋତେ ବୁଲେଇଛି। ଝିଅ ତା ବାପା? ମୁଁ ଯାଇକି ତାଙ୍କ ଝିଅ କିଛି ଗୋଟେ କହିଥିବୁ, ତୋ ଦେହ ହାତ ବେଳେ ବେଳେ କୁଣ୍ଡେ ହଉଛି। ଆରେ ନା, ତା ଝିଅକୁ ଆହୁରି ସାହାଯ୍ୟ କଲି, ତା ବାପା ମୋତେ ଗୁଡ଼େଇଛି। ସାହାଯ୍ୟ କଲୁ? ସାହାଯ୍ୟ କଲି ତା ବାପା କେମିତି ଗୁଡ଼େଇଛି? ରାସ୍ତା କଡରେ ଦେଖିଲି ଗୋଟେ ଝିଅଟା ମେନ୍ସଲେସ୍ ହେଇକି ପଡିଛି। ମେନ୍ସଲେସ୍? ଇଏ କି ଶବ୍ଦ, ନୂଆ ଡିକ୍ସନାରୀ ଲେଖିଯିବ ନା? ଆରେ ନା ଭାଇ, ମୂର୍ଛା ହେଇକି ପଡିଥିଲା। ଆରେ ମୂର୍ଛା ମାନେ ହଉଛି ସେନ୍ସଲେସ୍, ତୋର ସେ ଇଂଲିଶ ନା। ମୁଁ ତା ପାଖକୁ ଯାଇ ହାଣିଦେଲି, ମୁଣ୍ଡ ଫୁଣ୍ଡ କାମ କରୁଛୁ ନା ନାଇଁ? ଆରେ ୱାଟର ଦେଲି, ୱାଟର, ଓହୋ ପାଣି ଦେଲୁ। ଶବ୍ଦ ଗୁଡା କିଆଡେ ଶିଖିଛୁ ମାନେ ସବୁ? ଆରେ ଲକଡାଉନ ରେ ଯୋଉ ତୋ ପାଖକୁ ଇଂଲିଶ ଆଉ ସାହିତ୍ୟ ଶିଖିବାକୁ ଯାଉଥିଲି, ଶିଖିଛୁ ମୁଁ। ତା ମାନେ କହୁଛୁ ଏଇ ଶବ୍ଦ ଫ୍ୟାକ୍ଟ୍ରି ମାଲିକ ମୁଁ? ତା ମାନେ ତୁ କହୁଛୁ ତୁ ଠିକ ମୁଁ ଭୁଲ? ଶୁଣ, ମାତୃଭାଷାକୁ ସମ୍ମାନ ଦେ, ଦେଖିବୁ ବହୁତ ଆଗକୁ ଯିବୁ। ରାଗିନି, ଷ୍ଟୋରି ଆମର ପୁରା ଅଧାରୁ ଅଟକି ଗଲାଣି। ହଁ ହଁ ହଁ, କହ କହ ଦେଇକି ସେ ଝିଅକୁ ମୁଁ ହସ୍ପିଟାଲ ନେଇଗଲି, ତା ବାପା ମୋତେ ଗୋଟେଇଛି। ଶୁଣ, ତୁ ଭଲିକି ଷ୍ଟୋରି କହ, ତା ଝିଅକୁ ବଞ୍ଚେଇଲି ବୋଲି ତା ବାପା ମତେ ଖୁସିରେ କହିଲେ ତା ଝିଅର ହାତ ମତେ ଦେଇଦବ। ଆରେ ମୁଁ ଅଙ୍କଲଙ୍କୁ କହିଲି ମୋ ଝିଅର ହାତ ନେଇକି ମୁଁ କଣ କରିବି, ଭାତ ରାନ୍ଧିବି ନା ଘରର ଛାତ ପକେଇବି? ତାପରେ ମୁଁ କହିଲି ନାକୁ ତମ ଝିଅଙ୍କୁ ମତେ ଗୋଟେ ଦିନ ଦେଇଦିଅନ୍ତୁ, ସତ କହୁଛି ଅଙ୍କଲ। ତୁ ତୋର ଏଇ ନିଜ ଗୁଣ ପାଇଁ ଏ ମାଡ଼ ଖାଉ। ହଉ ଛାଡ଼ ଛାଡ଼, ଆଜି ମୋଟା ଭାଇ ଆସିନି କିଏ, କାହିଁ ତ ଦେଖାଯାଉନି, ଆସିଲାଣି ଦେଖୁନୁ ଭାଇ, ବୁଝୁଛୁ ନା? ମୁଟା ଭାଇର ଏଇ ଚାଲି ପାଇଁ ସମସ୍ତେ ଫିଦା ଆମ କଲେଜରେ ଭାଇ। ମୁଟା ଭାଇର ଲାଗୁଛି ଆଉ ସବୁ, ମୁଁ ଭାବୁଥିଲି 50-60 ଟିକେଟ୍ କାଟିଦେବ, କିନ୍ତୁ ନା ଲାଗୁଛି ବିଧବା ଭତ୍ତା ନେଇକି ଗୋଟେ, ବିଧବା ଭତ୍ତା ନୁହେଁ, ବାର୍ଦ୍ଧକ୍ୟ ଭତ୍ତା। ଆରେ ମୁଟା ଭାଇ ଏତେ ମନ ଦୁଃଖ କାହିଁକି? ନିଶା ମୋ ପାଖରୁ ଛାଡ଼ିକି ପଳେଇଲା। ଏଇ ନିଶା କିଏରେ? ବୁଝିଲୁ ନା, ସିଏ ଭାଇର ଅର୍ଦ୍ଧ ଅଙ୍ଗିନୀ, ମାନେ ଅର୍ଦ୍ଧାଙ୍ଗିନୀ ହବାର ଥିଲା ଭାଇ। ମତେ ଆଜି ଲାଗୁଛି ଆକାଶରେ ଯେମିତି ଛିଡ଼ି ପଡିଛି, ଆଉ ମାଟି ଫାଟିକି ଅଠରଫଳ ହେଇପଡ଼ିଛି, ଆଉ ସେ ସମୁଦ୍ରର ଲହରୀ ଆମ ଘରର ଝାଡ଼ା ଫେରିବା ଯାଇ ପଳେଇ ଆସ। ଆରେ ଥାଉ, ଆଉ ସେ ଯାତ୍ରା ଆଡ଼କୁ ତୁ ଜାଣି,
ଆଜି ସେ ଝିଅ ଗୁଡ଼ାକୁ ତୁ ଯେମିତି ଭାବୁନୁ ନା ଜାଣ, ସେ ଝିଅ ଗୁଡ଼ା ସେମିତି ନୁହନ୍ତି। ତୁ ଯାହାକୁ ପଦ୍ମା କି ପଦ୍ମିନୀ ଭାବୁନୁ ନା, ପ୍ରକୃତରେ ସିଏ ପଦ୍ମାବତୀ, ଜାଣିଛୁ। ସେଇପାଇଁ ଆଜି ଦେଖୁନୁ, ଆଜି ଯାଇ ପୁରା ପିଓର ଭେଜିଟେରିଆନ, ପୁରା ସିଙ୍ଗଲ। ଶିଖ ଶିଖ ସତ୍ୟ ପାଖରୁ କିଛି ଶିଖ। ସେଦିନ ଯେ ମତେ କହିକି ନେଇ ନଥିଲା ନା ଯେ ତମେ ମତେ ଟିକେ ଭଲ ଲାଗ ବୋଲି, ସେଇ ଆଜି ଫୋନ ମାରିଛି। ତାହେଲେ ପାର୍ଟିଟା ହବ ଆଉ, ରୋହ ଆଗେ ସିଏ କଣ କହୁଛି ମୁଁ ଟିକେ ଶୁଣେ। ହ୍ୟାଲୋ, ହଁ ସେମା କୁହ, ଡିପାର୍ଟମେଣ୍ଟକୁ ଯିବି। ସାଙ୍ଗେ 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 ନା, କିଏ ପାଖ ପାଖରେ କିଏ ପାଖରେ କିଏ ନା ପାଖରେ କିଏ ନା ହଉ ରହିଲେ। ସାଙ୍ଗମାନେ ମୁଁ ଆସିଲି। ହଁ, ଏ ଆଜି ସଞ୍ଜୟ ଭାଇ କାହିଁ ଆସିନି କି? ତୁ କ'ଣ ସଞ୍ଜୟ ଭାଇ ଆସିନି କି? ତୁ ଏବେ ଯେଉଁ କାମ ପାଇଁ ଯାଉଛୁ ନା, ସିଏ ସେଇ କାମ ପାଇଁ କେତେ ଆଗରୁ ଗଲାଣି। ହଁ, ତୁ ଏଇଆ କହୁଛୁ, ତାପରେ ସ୍କିମିଲି ଏଇଆ ତୁ କହୁଥିଲୁ ସବୁ ନା। ହଉ ହଉ, ସେ ତ ଯାଉ, ଆମେ ଆମ ଡିପାର୍ଟମେଣ୍ଟକୁ ଯିବା। ଚାଲ କେବେଠୁ ମାଣ୍ଡୁଛୁ ଜାଣି ପାରିବୁନି, ମୁଁ ତ ଆଧାର ଭୁଟାର ଘରର ରେସନ କାର୍ଡ ଯାଏଁ ପକେଇଲି, ଏବେ ଯାଏଁ ହାତରେ ଗୋଟେ ମାଣ୍ଡୁ ନା। କଥା ସବୁ ଖୁଛୁ
ହେଲା ଆମେ ଟ୍ରିଗ୍ନୋମେଟ୍ରି ଫଙ୍କସନ୍ ଗୁଡ଼ା ହେଉଛି ସାଇନ୍ କୋସ୍ ସେକ୍ ଟେନ୍ କଟ୍ କସେକ୍ ବୁଝିହେଲା। ତାପରେ ତାର ଯେଉଁ ଅଛି ଥିଟା ଲଗେଇବାର ଆଠ ଲଗେଇବାର ନଟା ଲଗେଇବାର କିଛି ବି ଲଗେଇଯାଇପାରେ ସାଇନ୍ ଥିଟା କସ୍ ଥିଟା ସେକ୍ ଥିଟା ଟେନ୍ ଥିଟା କୋଟ୍ ଥିଟା କସେକ୍ ଥିଟା ବୁଝିହେଲା। ତାପରେ ସାଇନ୍ ଥିଟାର ଏସି ପ୍ରକାର ଏସି ପ୍ରକାର ହେଉଛି ପାଞ୍ଚ ବାଇ କସେକ୍ ଥିଟା କସ୍ ଥିଟା ଏସି ପ୍ରକାର ହେବେ ସେକ୍ ଥିଟା ସେକ୍ ଥିଟା ଏସି ପ୍ରକାର ହେଲା ହେବେ କସ୍ ଥିଟା ଟେନ୍ ଥିଟା ଏସି ପ୍ରକାର ହେଲା ହେବେ କୋଟ୍ ଥିଟା କୋଟ୍ ଥିଟା ଏସି ପ୍ରକାର ହେବେ ଟେନ୍ ଥିଟା କସେକ୍ ଥିଟାର ଏସି ପ୍ରକାର ହେବେ ସାଇନ୍ ଥିଟା। ପିଲାମାନେ ସାଇନ୍ ଥିଟା କସେକ୍ ଥିଟା ୱାନ୍ ହେବ ମଲ୍ଟିପ୍ଲାଏ କରିଦେବେ ଠିକ ଅଛି। ମୁଁ ତ ଏବେ କ୍ଲାସ୍ ବାଇ କ୍ଲାସ୍ କରୁଥିଲି ପିଲାମାନଙ୍କୁ ଆଜ୍ଞା ସାର୍ ଯାଉଛି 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 ଟିକେ ରୋଡ଼୍ ଯାଉଛି ସୀମା କ'ଣ ଫୋନ୍ କଲେଣି ପାଠ ପଢ଼ିଥାନ୍ତି ଏଇନା ହଉ ହ୍ୟାଲୋ କ'ଣ କରୁଛ ଘର କେତେବେଳେ ପହଞ୍ଚିଲ କି ଏବେ ପହଞ୍ଚିଲି ଏବେ ଆଉ ତମେ ସୀମା ତମ ଦେହ ଭଲ ଅଛି ନା ଆଉ ଜାଣିଛ ନା ସୀମା ଖାଲି ତମ ସାଥିରେ ହିଁ କଥା ହେବାକୁ ଇଚ୍ଛା ହେଉଛି ହଉ ନା କିଏ ମନାଗଲା କି ଶୁଣ ମୋର ଆଜି ରିଚାର୍ଜ ସରିଯାଉଛି ଆଉ ଟିକେ ରିଚାର୍ଜ କରିଥାନ୍ତ 240 କରିଦେବି କରିଦେବି ଟେନସନ୍ ନାହିଁ ମୁଁ କରିଦେବି ଆଉ ଏଇ ତ ପଢାପଢି ନାହିଁ କିରେ ହାଁ ଖାଲି କଲେଜ ଯାଉଛୁ କଲେଜରୁ ଆସୁଛୁ ଦେଇକି ମୋବାଇଲରେ ଗପୁଛୁ ନା ବାପ ତ ପଇସା ମାଗିଲେ ଦେଇଦେଉଛି ତୋର କ'ଣ ଟେନସନ୍ ବାପ କେତେ ଖଟୁଛି ଯାଇକି ତ ଟିକେ ଦେଖ ତୁ ଯା ମା ମୋର ଇମ୍ପୋର୍ଟାଣ୍ଟ କଥାଟା ଚାଲିଛି ଚାଲି ହେଲା ଡିଷ୍ଟର୍ବ କରୁଛି ଯା ଡିଷ୍ଟର୍ବ କରନି ଏଠୁ ଯା ହଁ ହଁ ମୁଁ ଡିଷ୍ଟର୍ବ କରୁଛି ନା ଏଇ ନା ପାଠ ନ ପଢ ଦେଇକି ପରୀକ୍ଷା ପରେ ଧାଇ ବନ୍ଧୁ ଥିବୁ ନା ଏ ତୁ ଯା ଏଠୁ ଯା ହଁ ଯାଉଛି ମୁଁ କିଏ ଡାକି ଏ ନା ନା ସେ କେହି ନୁହଁ କଲେଜରେ ସିନା ପାଠ ପଢା ହେଲେ ଆମେ ଟିକେ ଆସିକି ଘର କିସ ପାଠ ପଢ଼ ହଁ ଠିକ କହିଲ ଆଉ କଲେଜ କି ରହ କିଛି ପାଠ ପଢା ହବନି ଆମେ ସବୁ ପଢି ପକେଇବା ସବୁ ଯଦି ପାଠ ଆମେ ପଢି ଦିଅନ୍ତେ ଆଉ ସାର କିନ ଅଛନ୍ତି ତାହେଲେ କ'ଣ ମୋ ରିଚାର୍ଜଟା କରିଦେବ ହେଲା ବାପା ଆସିଲେଣି ମୁଁ ରଖୁଛି ହଉ ତାହେଲେ ବାପା ଆସିଲେଣି ନା ହଉ ହଉ ତାହେଲେ ହଉ ତାହେଲେ ହଉ ହଉ ପରେ ଫୋନ୍ ମାରିବ ତାହେଲେ ହଉ ତମକୁ କଲ୍ କଲା ବେଳକୁ ତମେ କଲ୍ ରିସିଭ୍ କରୁଛ ନା ମେସେଜ୍ ପଠେଇଲା ବେଳକୁ ତମେ ମେସେଜ୍ ସିନ୍ କ'ଣ ହେଇଛି ତମର ଟିକେ କଥା ହଉନି ତମେ ଜାଣିଛ ନା ତମେ ହିଁ ମୋର ସବୁକିଛି ମୋ ପାଖରେ ଟାଇମ୍ ନାହିଁ ତମ ସାଙ୍ଗରେ ଗପିବା ପାଇଁ ପରୀକ୍ଷା ଆସିଯିବ ତମ ସାଙ୍ଗରେ ଗପିଲେ ମୋର କ'ଣ ମିଳିବ ତମେ ପରା ମତେ ତମର ସବୁକିଛି କହୁଥିଲ ଆଜି କଥା ହେଇତେ ଟିକେ ତମ ପାଖରେ ଟାଇମ୍ ନାହିଁ ତମେ ପୁଣି ସବୁକିଛି କ'ଣ ଅଛି ତମ ପାଖରେ ପାଠ ପଢିକି ଚାକିରି କଲେ ମୁଁ ମୋ ବାପା ମାଙ୍କୁ ଖୁସି ତମ ପାଖରେ ଏମିତି କଣଟା ଅଛି ଯେ ମୁଁ ତମ ପଛରେ
କଣ ଭାବୁଛୁ? ସେ ପୁଷ୍କର ଫିଲ୍ମର ଡାଇଲଗ୍ଟା ଶୁଣିଲୁ ନା? ଯେତେବେଳେ ଝିଅମାନେ ଭଲ ପାଆନ୍ତି ଚେହେରା ଦେଖି ଭଲ ପାଆନ୍ତି, ଯେତେବେଳେ ସେ ବାହୁଅନ୍ତି ନା ମନି ଟଙ୍କା ଦେଖି ବାହୁଅନ୍ତି। ସାଙ୍ଗଟା ହିଁ କଦରି କଥା, ମୋ ସୀମାଟାକୁ ତା ସାଇନ୍ ଗାର୍ଡରେ ନେଇକି ପଳେଇଲା। ବୋଧେ ମୋ ଭାଗ୍ୟରେ ନାହିଁ ସୀମା। ମାସେ ପରେ ପରୀକ୍ଷା, ଆମର ତ ସବୁ କୋର୍ସ ଟିକେ ବି ଆରମ୍ଭ ହେଇନି। ଆସିନ କ'ଣ ଭୁଲ, ତୁ କହିଥିଲ ଭଲ ପାଠ ପଢ଼ିଦେ, ତୁ ତ ଆସିଛି ସାଇକେଲ ଗପ ମାରି ପାଠ ପଢ଼ିଲେ ସିନା ହବ, କିନ୍ତୁ କିନ୍ତୁ କିଛି ନାହିଁ। ମୁଁ ଯେତିକି ପଢ଼ିଛି ସେତିକି ପଢ, ମୁଁ ଯେତିକି ପାଲି ସେତିକି ପଢ଼େଇବି, ଆଉ ଯଦି ଦେଖ ବସିକି ପଢ଼ିଲ। ହେ ପ୍ରଭୁ, ମୁଁ କ'ଣ କରିବି ଯେ ବହିଟା ଏତେ ନୂଆ ଅଛି ଯେ ସେ ଦାଗ ବି ବହିର ଏତେ ସମୟ ହେଲା ପଡ଼ିଲି। କ'ଣ ଲେଖା ହେଇଛି? ଲଜିକ୍, ଫଲ୍ସ ବିଲିଫ୍ସ, ହାଉ ଏଭର୍ ଟ୍ରୁଥ୍, ଅକ୍ଷର ବି ପଢ଼ିପାରୁନି। କ'ଣ କରିବି ମୁଁ ଏବେ? ଗୋଟେ ଅକ୍ଷର ସିନା ପଢ଼ିପାରୁନି, ବୁଝିପାରୁନି, ସିନା ମୁଁ କିଛି ଲେଖିବି? କ'ଣ କରିବି ମୁଁ ଏବେ ଯେ ସବୁଆଡ଼େ ଟେନସନ୍। ସାର୍ ସବୁବେଳେ କହୁଥିଲେ ଘର ଯାଇକି ପାଠ ପଢ଼, ପାଠ ପଢ଼। ମୁଁ ଯଦି ସୀମା ସାଙ୍ଗରେ ଗପି ଗପିକା ସବୁ ସମୟ ମୁଁ ବର୍ବାଦ କରିଦେଲି, ଆଉ ଯଦି ପରୀକ୍ଷାରେ ଏଇନା ଫେଲ୍ ହେଇଗଲି ନା, ବାପା ବି ଆଉ ଘର ରଖିବେ। ସବୁଆଡ଼େ ମୋ ଟେନସନ୍, ସବୁଆଡ଼େ ନା। ଏଇଟାରୁ ମୁକ୍ତି ପାଇବା ପାଇଁ ଗୋଟେ ହିଁ ମୋ ପାଖରେ ରାସ୍ତା ଅଛି, ଗୋଟେ ଗୋଟେ ହିଁ ରାସ୍ତା ଅଛି, ମୋତେ ସେଇଟା ହିଁ ଆପଣ ଦେଖ। ମଦ ପିଇବୁ ନା? ମଦ ଟିକେ ପିଇ ନା। ଦୁନିଆରେ ବି କେତେ ବଦଳିବ, ଜୀବନରେ କେବେ ଗୋଟେ ସାଧା ପାନ ଖାଇନଥିବ ଲୋକଟାକୁ ଆଜି ମଧୁଆ ସଜେଇ ଦେଲା ମଧୁଆ। ଆଉ ତୁ ଜାଣିଛୁ ସାଙ୍ଗ, ଯୋଉଦିନ ସୀମା ମତେ ଛାଡ଼ିକି ଯାଇନଥିଲା ସେଦିନ ଏ ଆଖିରୁ ଗୋଟିଏ ବି ଠୁପା ଲୁହା ବୋହିନଥିଲା, କିନ୍ତୁ ତୁ ଛାଡ଼ିକି ପଳେଇବୁ ନା, ମୁଁ ବହୁତ ବନ୍ଧୁ ବହୁତ ବନ୍ଧୁ। ଯଦି ଏଇଠି ମଦ ପିଇକି ଯଦି ମୁଁ ଆଜି ନ ମଲି, ଆଜି ଆତ୍ମହତ୍ୟା କରିଦେବି। ମା ତୋତେ କହୁଛି ଆତ୍ମହତ୍ୟା କରିଦେବି। କଣ ହେଇଯାଇଛି ପାଗଳ ତୋର? ହଁ କଣ ହେଇଛି? ତୁ ଏମିତି କଣ ପାଗଳ ଭଳି କଥା କହୁଛୁ? ହଁ କଣ ହେଇଛି? କଣ ହେଇଛି ମୋ ବାପା? କହ ମତେ କଣ ହେଇଛି, କହ ବାପା ମତେ କହ କଣ ହେଇଛି। ସବୁ କିଛି ସରି ଯାଇଛି ମା, ସବୁ ଭୁଲ ମୋର, ସବୁ ଭୁଲ ମୋର। ସାର୍ ସବୁଦିନେ କହୁଥିଲେ ପାଠ ପଢ଼, ପାଠ ପଢ଼, ପାଠ ପଢ଼। ମୁଁ ହତ ବାଗା ପାଠ ନ ପଢିକି ସେ ଝିଅ ପଚାରିବୁ, ଲାଷ୍ଟରେ ସେ ଝିଅ ବି ମୋତେ ଉଡ଼ ଦେଖାଗଲ, ସେ ଝିଅ ବି ମୋତେ। ତୁ
এই কথা পাই বাপা চিন্তা করুছু যাহা সব হলে সব ভুলি যা এবে আগকু বড় মু কোন তোতে চিনিনি দুনিয়া ধর 9 মাস আগর মু তোতে জানি তু কোন কেমিতি সে কথা মু কোন জানিনি যাহা সব হলে বাপা সব ভুলি যা আজি হে সার কো পাখকু যা আর তাকো বড় তলে পড়ি ক্ষমা মা যাহা সব হলে সব কহ আর যেতি কি প্রশ্ন পড়ি থাকে সব কো আনি কি পুনি পড় পরীক্ষার তোর যাহা বি হোক মু তোতে কিছু কইবি আর তো বাপা কো বি মু কিছু বি কইবি আ বাপা ঘর কো যিবা উঠ ঘর কো যিবা মদ বোতল নেই না আরে সে কথা